ତେବେ ସିଧାସଳଖ ଆପଣମାନେ ଯେମିତିକି ଗୋଟିଏ ଚିତ୍ର ଦେଖୁଛନ୍ତି, କଣ୍ଟାବାଞ୍ଝିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିଏକି ହରାଇଥିଲେ ଏବଂ ବହୁତ ସଂଖ୍ୟାରେ ଭୋଟ ପାଇଥିଲେ, କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ। ଆଜି ଯେତେବେଳେ ଯାହାକି ବିଧାନସଭା ଗୃହ ମଧ୍ୟକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଣ୍ଟ୍ରି ମାରିଥିଲେ, ସେତେବେଳେ ପ୍ରଥମେ ଭେଟ ହୋଇଥିଲା କଣ୍ଟାବାଞ୍ଝିର ଏମ୍ଏଲ୍ଏ ଲକ୍ଷ୍ମଣ ବାଗଙ୍କ ସହିତ। ତାପରେ ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଦେଖିପାରୁଛନ୍ତି ମୋହନ ଚରଣ ମାଝୀ, ସବୁବେଳେ ବର୍ତ୍ତମାନ ସମୟରେ ଆରମ୍ଭ ଦିନରୁ ଶପଥ ପାଠ ନେବାଠାରୁ ଚର୍ଚ୍ଚାରେ ରହିଆସିଛନ୍ତି। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ, କନକ ବର୍ଦ୍ଧନ ସିଂ ଦେଓ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଟିମ୍ରେ ବିଶେଷ କରି ସୂର୍ଯ୍ୟବଂଶୀ ସୂର୍ଯ୍ୟ ହୁଅନ୍ତୁ କିମ୍ବା ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କିମ୍ବା ସୁରେଶ ପୂଜାରୀ ହୁଅନ୍ତୁ କିମ୍ବା ଯେକୌଣସି ବି ଆପଣଙ୍କର ମନ୍ତ୍ରୀମାନେ ହୁଅନ୍ତୁ, ତା ଭିତରେ କିନ୍ତୁ ନବୀନ ପଟ୍ଟନାୟକଙ୍କର ଟିମ୍ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ତଥାପି ଆଜି ଯେତେବେଳେ ସାମ୍ନାସାମ୍ନି ଭେଟ ହୋଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର କଣ୍ଟାବାଞ୍ଝିର ବିଧାୟକ ଲକ୍ଷ୍ମଣ ବାଗ, ଆପଣ ସିଧାସଳଖ ଦେଖିପାରୁଛନ୍ତି, General Election to Assembly Constituency Trends and Result June 2024ର, ଯେଉଁଥିରେ କି କଣ୍ଟାବାଞ୍ଝିର ଯିଏକି ରହିଛନ୍ତି ବିଧାୟକ ବା ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଭାରତୀୟ ଜନତା ପାର୍ଟିର ବହୁମତ 16,344, ପାଖାପାଖି 15,000ରୁ ଉର୍ଦ୍ଧ୍ୱ ମତ ନେଇ ଦେଶରେ ଯାହାକି ଚହଳ ପକାଇଥିବା ଓଡ଼ିଶା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଉଦାର ଚେତନା, ଉଦାର ବ୍ୟକ୍ତିତ୍ୱ ଏବଂ ସବୁଠାରୁ ଭଲ ମଣିଷ ଭାବରେ ସମସ୍ତେ କୁହନ୍ତି, ତାଙ୍କୁ ଗୋଟିଏ ଯାହାକି ନିର୍ବାଚନ ମଣ୍ଡଳୀରୁ ହରେଇ ଦେବା କେତେ ବଡ଼ ଖବର ଆପଣମାନେ ସମସ୍ତେ ଜାଣନ୍ତି। ତା ଭିତରେ କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କୁ ହରେଇଥିବା ଲକ୍ଷ୍ମଣ ବାଗଙ୍କ ସହିତ ଯେତେବେଳେ ଆମ୍ନା ସାମ୍ନା ଭେଟ ହୋଇଥିଲା, ଯଦିଓ କୁହାଯାଉଛି ମନ ଭିତରେ କ'ଣ ଅଛି ବା ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ମୁଖମଣ୍ଡଳରେ ଥିଲା ସେହି ଆନନ୍ଦ। ପ୍ରଥମରେ ସେ ଶୁଭେଚ୍ଛା ଜଣାଇଥିଲେ ଲକ୍ଷ୍ମଣ ବାଗକୁ। ତା ସହିତ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେମାନେ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ସିଟ୍ ବଦଳିଛି। ଯେତେବେଳେ କି ସେ ଶାସକ ଦଳର ମୁଖ୍ୟ ହିସାବରେ ବସୁଥିଲେ, ବର୍ତ୍ତମାନ ସମୟରେ ବିରୋଧୀ ଦଳର ମୁଖ୍ୟ ହିସାବରେ ସେ ସିଟ୍ ଅଳଙ୍କୃତ କରିଛନ୍ତି। କିନ୍ତୁ ତା ଭିତରେ ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଯଦିଓ ଆଜି ବହୁମତ ଗ୍ରହଣ କରି ଓଡ଼ିଶାରେ ସରକାର ଗଠନ କରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା କିଛି କମ୍ ନୁହେଁ ଓଡ଼ିଶାରେ। ତେଣୁ ବିରୋଧୀ ଦଳର ଭୂମିକା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାକୁ 4.5 କୋଟି ଲୋକଙ୍କୁ ଆଗକୁ ନେବା ପାଇଁ ପୂର୍ବରୁ ଯେମିତି ଚେଷ୍ଟାରତ ରହିଥିଲେ, ଏବେ ମଧ୍ୟ ଠିକ୍ ସମାନ ମାନବିକତାରେ, ସମାନ ଉଦାରବାଦୀ ଚେତନାରେ ଆଗକୁ ନେଇଯିବେ। ରାଜନୀତିର ଯଦିଓ ହାର ଜିତ୍ ରହିଛି, କିନ୍ତୁ ରାଜନୀତିରେ ଓଡ଼ିଶାର 4.5 କୋଟି ଲୋକଙ୍କର ଯାହାକି ଦୁଃଖ ଦୁର୍ଦ୍ଦଶା ଦୂର କରି ଜନମଙ୍ଗଳ ରାଷ୍ଟ୍ର ପରିଣତ କରିବା ହେଉଛି।